ଆମ ଜଟଣୀରେ ଜଣେ ତହସିଲଦାର ଅଛି, ସେ ଗିଲାତି ପଥର ବାଲି ଚିପ୍ସ ସବୁ ପୁରେଇ ଦିଅ। ଆଜକୁ 8 ବର୍ଷ ହେଲା ଚନ୍ଦନ ବାରିକି ଅଫିସ୍ ନଯାଇ ଭଡ଼ା ନେଉଛି, ଗୋଟେ ଲୋକ ଜମା ଅଫିସ୍ ଯାଉନି, ଦରମା ପାଉଛି। ମୁରଲୀଧର ବାରିକି ତହସିଲ ଅଫିସ୍ରେ କେଉଁ କର୍ମଚାରୀ କାହା ବଳରେ ବଳିଆ କିଛି କହିହେଉନି, ସିଏ ଏତେ ପାୱାରଫୁଲ୍। ଆଲୋ ଭୋପାଲ ତା ନାଁ କ'ଣ ଚନ୍ଦନ ବାରିକି, ସିଏ ତହସିଲ, ସିଏ ହେଉଛି ତହସିଲଦାର। ଯାହା ହଉ ଧନ୍ୟବାଦ। ଜଣେ ଆପଣଙ୍କ ତହସିଲଦାର ଅଫିସ୍ରେ ଜଣେ ନିଆଁ ଲଗେଇକି ନିଜେ ଢାଳି ହେଇଥିଲେ ମହିଳା, ସେଠି ଦୁର୍ନୀତି ଚାଲିଛି ନାଇଁ? ଏମିତି ବହୁତ ଜାଗାରେ ଦୁର୍ନୀତି ଚାଲିଛି। ଆମ ଜଟଣୀରେ ଜଣେ ତହସିଲଦାର ଅଛି, ସେ ଗିଳାଟି ପଥର ବାଲି ଚିପ୍ସ ସବୁ ପୁରେଇ ଦିଅ। କ'ଣ କରିବା, ଏ ସରକାର କେତେ ବୋବେଇବ, ଏ ସରକାର ଦୃଷ୍ଟି ଆକର ଇଏ ଯେଉଁ ଆମ ରେଭିନ୍ୟୁ ମିନିଷ୍ଟର ତା ଦ୍ୱାରା ଖଡ଼ାସି ଯିବନି। ଇଏ ତହସିଲଦାର ଗିଳି ଯାଉଛି, ମୁଁ କହିଲି ଆଉ କାହାକୁ କହିବ, ସବୁ ସୁପ୍ରିମ୍ କହିଲେଣି, ଯେଉଁ 3 ତାଲାରେ ଯେଉଁମାନେ ବାଛୁଛନ୍ତି ତାଙ୍କୁ ତ 200 ଥର କହିଲେଣି। କି ଗିଳା ଆଉ ତାର କି ବ୍ୟାକିଂ କ'ଣ କହିବି ମଳୟ ବାବୁ, ଓ ହୋ ପ୍ରଭୁ ଜଗନ୍ନାଥ ତମେ ବୁଝ। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।